ଆଜି ଆମେ ଜାଣିବା ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ। ଦେଖନ୍ତୁ, 32 ଗୁଣନ 46 ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଣୁ ଏହା ତିନୋଟି ସୋପାନରେ ହେବ। ପ୍ରଥମ ସୋପାନରେ ଦେଖନ୍ତୁ 6 ଗୁଣନ 2, 6 ଗୁଣନ 2 ହେବ ପ୍ରଥମ ସୋପାନରେ। ତାପରେ ଦ୍ୱିତୀୟ ସୋପାନରେ 6 ଗୁଣନ 3 ଯୋଗ 4 ଗୁଣନ 2 ଏବଂ ତୃତୀୟ ସୋପାନରେ 4 ଗୁଣନ 3 ହେବ। ଆସନ୍ତୁ ପ୍ରଥମ ସୋପାନରେ ଦେଖନ୍ତୁ 6 ଗୁଣନ 2, 6 ଗୁଣନ 2 ସମାନ କେତେ ହେଇଗଲା? 12। ଏଇଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଲା, ଏଣୁ 2 ରହିବ ଏବଂ 1କୁ ଆମେ ହାତରେ ରଖିବା। ତାପରେ ଦ୍ୱିତୀୟ ସୋପାନ 6 ଗୁଣନ 3, 6 ଗୁଣନ 3 ଯୋଗ 4 ଗୁଣନ 2, 6 ତିରି 18 ଯୋଗ 4 ଦୁଣେ 8 ଯୋଗ କରିବା ଏବଂ ଯେଉଁ ଆମେ ହାତରେ 1 ରଖିଥିଲେ ତାକୁ ଆମେ ଏଠି ଯୋଗ କରିବା। ଯୋଗ କଲେ ହେଇଯାଉଛି 27, 27 ପୁଣି 7କୁ ରଖିବା ଏବଂ 2କୁ ହାତରେ ରଖିବା ଏବଂ ତୃତୀୟ ସୋପାନରେ 4 ଗୁଣନ 3 ଆମେ କରିବା, 4 ଆଉ 3କୁ ଗୁଣନ କରିବା। ଦେଖନ୍ତୁ ତୃତୀୟ ସୋପାନରେ 4 ଗୁଣନ 3 ସମାନ 12, 12 ହେଇଗଲା, କିନ୍ତୁ ହାତରେ ଆମେ 2 ରଖିଥିଲେ, ଏ 2କୁ ପୁଣି ଏଇଠି ମିଶାଇବା, ହେଇଗଲା 14। ବର୍ତ୍ତମାନ ଆମେ ତାର ଉତ୍ତର ଲେଖିବା। ପ୍ରଥମେ ଆମର ଗୁଣନରେ ବାହାରିଥିଲା 2, ପ୍ରଥମ ଅଙ୍କ ବାହାରିଥିଲା 2, ଡାହାଣ ପଟେ ଲେଖିବା 2, ତାର ବାମକୁ ଲେଖିବା 7 ଏବଂ ତାର ବାମକୁ 14 ଲେଖିବା। ଏଇଟା ହେଇଗଲା 32 ଗୁଣନ 46ର ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ। ଏଇଟା ହେଉଛି ଉତ୍ତର। ଆସନ୍ତୁ ବର୍ତ୍ତମାନ ଆଉ ଗୋଟେ ଉଦାହରଣ ଦେଖିବା। 37 ଗୁଣନ 42 ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ପ୍ରଥମ ସୋପାନରେ କ'ଣ ହେବ? 2 ଗୁଣନ 7, 2 ଗୁଣନ 7 ସମାନ 14, 14 ହେଇଗଲା। ଏଠାରେ 4କୁ ଲେଖିବା ଏବଂ 1 ହାତରେ ରହିବ। ଦ୍ୱିତୀୟ ସୋପାନରେ କ'ଣ ହେବ? 2 ଗୁଣନ 3, 2 ଗୁଣନ 3 ଯୋଗ 4 ଗୁଣନ 7, 4 ଗୁଣନ 7, 2 ତିରି 6 ଯୋଗ 4 ସତା 28 ଯୋଗ ପୁଣି 1 ହାତରେ ଥିଲା, ସେ 1କୁ ଆମେ ଏଇଠି ଲେଖିବା। ତାପରେ ଯୋଗ କରିବା 28 ଆଉ 6, 28 ଆଉ 6 ଯୋଗ କଲେ କେତେ? 34 1 35। ଆଚ୍ଛା, 35 ହେଇଗଲା, ଏଇଠି 5 ରହିବ, ପୁଣି 3କୁ ହାତରେ ନେବା। ଏଇ 1ଟା ଦେଖନ୍ତୁ ଆସିକି ଏଇଠି ଯୋଗ ହେଲା, ଯେଉଁଟା ହାତରେ ଥିଲା। ତାପରେ ତୃତୀୟ ସୋପାନରେ କେଉଁଟା ଗୁଣନ ହେବ? 4 ଗୁଣନ 3, 4 ଗୁଣନ 3 ସମାନ 4 ତିରି 12 ଏବଂ ଏଇ ଆମର 3 ହାତରେ ଥିଲା, ସେଇଟା ଏଇଠି ଆସିକି ଯୋଗ ହେବ, ଏଇଟା ହେଇଗଲା 15। ବର୍ତ୍ତମାନ ଏହାର ଉତ୍ତର ଲେଖିବା ଆମେ 37 ଗୁଣନ 42। ଦେଖନ୍ତୁ ପ୍ରଥମେ 14 ବାହାରିଥିଲା, 4 ଆମେ ଲେଖିବା, 1 ହାତରେ ଥିଲା ଆସିକି ଏଇଠି ଯୋଗ ହୋଇଥିଲା, ତାପରେ 35 ବାହାରିଥିଲା, 5 ଲେଖିବା, 3 ହାତରେ ଏଇଠି ଯୋଗ ହୋଇଥିଲା, ତାପରେ 15 ବାହାରିଥିଲା, 15 ଲେଖିବା। ଏଇଟା ହେଉଛି ଉତ୍ତର। ଏଇ ପ୍ରଣାଳୀ ଏମିତି ଭାବରେ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରାଯାଏ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ବୈଦିକ ଗଣିତ ବିଷୟରେ ଅଧିକ ଭିଡ଼ିଓ ପାଇବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।